ଚାଲିଛି ଗୋପୂଜନ ଉତ୍ସବ। ଧୂପ ଦୀପ ନୈବେଦ୍ୟ ଦେଇ ଗୋମାତାଙ୍କୁ କରାଯାଉଛି ପୂଜା। ଗାଁରେ ଗୋମାତାଙ୍କୁ ପୂଜା କରାଯାଉଛି। ଗାଁର ମହିଳା ଏବଂ ପୁରୁଷମାନେ ମିଶି ପୂଜା କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଧ୍ୟାତ୍ମିକ ଚେତନାରେ ନିଜକୁ ସମର୍ପଣ କରିବା ପାଇଁ ପୁରାଣ ଶାସ୍ତ୍ରର ବିନିଯୋଗରୁ ସମାଜରେ ଶ୍ରୀମଦ୍ ଭାଗବତ ପାରାୟଣର ଆବଶ୍ୟକତା ରହିଛି। ଏହାକୁ ସଫଳ ରୂପାୟନ କରିବାରେ ପଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 20 ବେତଳଦ ଠାକୁରପାଟଣା ଗ୍ରାମବାସୀମାନଙ୍କର କାର୍ଯ୍ୟଶୈଳୀ ଓ ସହଯୋଗ ଖୁବ୍ ପ୍ରଶଂସନୀୟ। ଏହି ଅବସରରେ ଗ୍ରାମରେ ସପ୍ତାହ ବ୍ୟାପୀ ଭାଗବତ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମର ପଞ୍ଚମ ଦିବସରେ ଏକ ନାମ ସଂକୀର୍ତ୍ତନ ସହିତ ବିଶ୍ୱମାତା ଗୋମାତାଙ୍କ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାନବ ଜୀବନରେ ଗୋ ସେବାର ଅନେକ କାରଣ ଅଛନ୍ତି, ତ ସବୁ କାରଣ ଆମେ ବର୍ଣ୍ଣନ କରିପାରିବୁ ନାହିଁ। ତଥାପି ଶାସ୍ତ୍ରରେ କୁହାଯାଇଛନ୍ତି, ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣ ଗୋବିନ୍ଦାୟ ନମ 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 ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ। ତେଣୁ ଗୋ ଶବ୍ଦକୁ ଆଗେ କୁହାଯାଇଛନ୍ତି। ତେଣୁ ଭଗବାନ ବି ନିଜେ କହିଛନ୍ତି, ଯଥା ଦେବେଷୁ ବେଦେଷୁ ଗୋଷୁ ବିପ୍ରେଷୁ। ଏଇମାନଙ୍କୁ ଯେତେବେଳେ କଷ୍ଟ ହୁଏ, ବେଦମାନଙ୍କୁ କଷ୍ଟ ହୁଏ, ବେଦେଷୁ ଦେବେଷୁ ଦେବତାମାନଙ୍କୁ କଷ୍ଟ ହୁଏ, ଗୋମାତାଙ୍କୁ କଷ୍ଟ ହୁଏ, ବ୍ରାହ୍ମଣମାନଙ୍କୁ କଷ୍ଟ ହୁଏ, ସେତେବେଳେ ଭଗବାନ ଧରାଧାମକୁ ଆସନ୍ତି। ତେଣୁ ଭଗବାନଙ୍କ ଭାଷାରେ ଏହା ସୁନିଶ୍ଚିତ ଶ୍ରୀମଦ୍ ଭାଗବତ ମହାପୁରାଣଙ୍କର। ତେଣୁ ଏହି କଥାକୁ ଆମେ ଯଦି ଆହୁରି ନିର୍ଣ୍ଣୟ କରିବାକୁ ଯିବା, ଗୋମାତାଙ୍କର ପ୍ରତି ଜିନିଷଟି ଆମର ମନୁଷ୍ୟର କାମରେ ଆସୁଛି। ଗୋମୂତ୍ର ଆମ ଶରୀରରେ ଲାଗୁଛି, ଗୋବର ଆମ କାମରେ ଲାଗୁଛି, ଘୃତ ଆମ କାମରେ ଲାଗୁଛି, ଦଧି ଦୁଗ୍ଧଠାରୁ ଆରମ୍ଭ କରି ପଞ୍ଚଗବ୍ୟ ପର୍ଯ୍ୟନ୍ତ ଆମ ସମସ୍ତ ଜିନିଷ ଆମର କାମରେ ହିଁ ଲାଗୁଛି। ଏ ଅନୁଷ୍ଠାନ ଦୀର୍ଘ 19 ବର୍ଷ ଧରି ପରିଚାଳିତ ହେଉଛନ୍ତି, ଆଉ ପ୍ରତିବର୍ଷ ଫାଲ୍ଗୁନ ମାସ ଦ୍ୱିତୀୟ ତିଥିରେ ଆମର ଏ ଭାଗବତଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଆମର ସମସ୍ତ ଗ୍ରାମର ସଦସ୍ୟମାନେ, ଗ୍ରାମର ମା ଭଉଣୀମାନେ ଏହି ପର୍ବଟିକୁ ଚାହିଁ ବସିଥାନ୍ତି, କେମିତି ବର୍ଷରେ ଏହି ପୂଜାଟି କରିବୁ। ବିଶାଳ ଗୋପୂଜନ ଉତ୍ସବରେ ଗ୍ରାମର ମହିଳାମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏହି ଉତ୍ସବରେ ବିଶିଷ୍ଟ ଭାଗବତ ପ୍ରବଚକ, ସନାତନ ଧର୍ମର ପ୍ରଚାରକ ସତ୍ୟ ପ୍ରଜ୍ଞାନନ୍ଦ ଦାସ ପ୍ରବଚନ ଦେଇଥିଲେ। ମହିଳାମାନେ ସ୍ୱତନ୍ତ୍ର ଭାବେ ଧୂପ ଦୀପ ନୈବେଦ୍ୟ ପୁଷ୍ପମାଲ୍ୟ ଦେଇ ଗୋମାତାମାନଙ୍କର ପୂଜାର୍ଚ୍ଚନା କରିଥିଲେ। ଗ୍ରାମର ଶିଶୁମାନଙ୍କଠାରୁ ଆବଳ ବୃଦ୍ଧ ବନିତା ଏହି ଉତ୍ସବରେ ଏକତ୍ରିତ ହୋଇଥିବା ବେଳେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ସପ୍ତାହେ ବ୍ୟାପୀ ସମୂହ ଗ୍ରାମବାସୀ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ଆନନ୍ଦ ବଜାରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ଗ୍ରାମ କମିଟି ସଭାପତି ମନୋଜ କୁମାର ପାଢ଼ୀ, ରଶ୍ମିରଞ୍ଜନ ପାଢ଼ୀ ଏହି ଉତ୍ସବକୁ ପରିଚାଳନା କରିଥିଲେ। ଏଭଳି କାର୍ଯ୍ୟକୁ ଲୋକେ ଭୁରି ଭୁରି ପ୍ରଶଂସା କରିବା ସହ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଉଛି। ପଟ୍ଟାମୁଣ୍ଡାଇରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।